ବିନୋଦିଆ ଲକ୍ଷେ ମୌଡ଼ମଣି ଓଡ଼ିଆଙ୍କ ପ୍ରାଣଧନ ଚକାଖି ଜଗତର ନାଥ ଜଗନ୍ନାଥ ନାମ ଯେମିତି ସହସ୍ର କରୁଣା ସେମିତି ଅପାର। ତାଙ୍କ ବିଷୟରେ ଲେଖି ବସିଲେ ଶବ୍ଦ କମିପାରେ। ସେ କେବଳ ଭାବର ଠାକୁର, ତାଙ୍କୁ ଯିଏ ଯେମିତି ଢଙ୍ଗରେ ଭାବେ ପୂଜେ ଆଉ ସ୍ମରଣ କରେ ସେ ସେହି ଢଙ୍ଗରେ ତାଙ୍କୁ ଦର୍ଶନ ଦିଅନ୍ତି ଭାବଗ୍ରାହୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପହଣ୍ଡି ଗ୍ରାମର ସୃଷ୍ଟିଲେଖା ପୁରୋହିତ ଦେଖନ୍ତୁ ଏହି ତିନି ରଥକୁ। ଶ୍ରୀକ୍ଷେତ୍ରରେ ଯେଭଳି ଢଙ୍ଗରେ ରଥ ନିର୍ମାଣ କରାଯାଇଛି ଠିକ ଅବିକଳ ରଥ ରହିଛି ଏଠାରେ। ରଥଯାତ୍ରା ପାଇଁ ପୂରା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ତେବେ ରଥଗୁଡ଼ିକ କୌଣସି କାଠ ନୁହେଁ, ବରଂ ଅଦରକାରୀ ଜିନିଷ ଯଥା କାର୍ଡବୋର୍ଡ, ବାଉଁଶ କାଠି, ପେପର, କଲର, ଚୁମ୍କି ଆଦି ସାମଗ୍ରୀରେ ନିର୍ମିତ କରି ସୃଷ୍ଟିଲେଖା କରିଛନ୍ତି ତିନି ଦିଅଙ୍କ ତାଳଧ୍ୱଜ ନନ୍ଦିଘୋଷ ଦେବଦଳର ରଥ। 25 ଦିନରେ ତିନି ଠାକୁରଙ୍କ ଲାଗି ତିନି ରଥ ନିର୍ମାଣ କରିଛନ୍ତି ରେକର୍ଡ। ରଥ ବନା ଯେନ୍ତା ପୁରୀରେ ଅକ୍ଷୟ ତୃତୀୟାରୁ ହିଁ ଷ୍ଟାର୍ଟ ହେସି ରିଚୁଆଲ୍ସ ହିସାବେ, ସେନ୍ତା ମୁଇଁ ମୋର ରଥ ବନା ବି ରିଚୁଆଲ୍ସ ହିସାବେ ଅକ୍ଷୟ ତୃତୀୟାରୁ ହିଁ ଷ୍ଟାର୍ଟ କରିଥିଲି ବନାବାରଟା। ଆଉ ସେଟା ମୁଇଁ ପୁରା ପୁରୀ ରଥ ଯେନ୍ତା ଥିସି ମୁଇଁ ପୁରୀ ରଥ ଲୁକ୍ସ ଦେବାର୍ ଲାଗି ମୋର ତିନି ରଥକେ ବି ଚେଷ୍ଟା କରିଛେଁ। ଆଉ ମୁଇଁ ଯେତ୍କି ପାରିଛେଁ ମୋର ରଥକେ ମୁଇଁ ପୁରୀ ରଥ ଡିଜାଇନ୍ କରବାର୍ ଲାଗି ଚେଷ୍ଟା କରିଛେଁ। ଖୁସି ଲାଗୁଛେ, ଉତ୍ସାହ ବି ଲାଗୁଛେ, କାରଣ ତାର ପରିଶ୍ରମ ପୁରୀର ସମାନ ଭାବରେ ଛୋଟ ହେଲେ ବି ତା ନୀତି ନିୟମରେ ସେ ଯେନ୍ ବନେଇକିରି ଆମର ଯେନ କାର୍ଯ୍ୟକ୍ରମଟେ କରୁଛି, ଏଥିଲାଗି ଆମେ ବହୁତ ଉତ୍ସାହିତ ହେଉଛୁ ଆଉ ବହୁତ ଗର୍ବ ଅନୁଭବ କରୁଛୁ। ଏଇ ଆର୍ଟ ପ୍ରତି ତୋର ଆଗ୍ରହ ସୃଷ୍ଟି ହେଇଗଲାନ, ତୁଇ ଯେତିକି ପାରୁଛୁ ତୋର ଆଗ୍କେ ବଡ଼, ଆମେମାନେ ସମସ୍ତେ ସହଯୋଗ କରମୁ। ଆଉ ଯେତେବେଳେ ଜାଣା ଦରକାର ବି ଆମେ ତୋର ପଛ ଅଛି ବୋଲି ସବୁ ତାହାକେ ଉତ୍ସାହିତ କରୁଛୁ। ଦିନ ରାତି 24 ଘଣ୍ଟା ସେ ତାମାନେ ବହୁତ ପରିଶ୍ରମ କରୁଛେ, ଖରା ବର୍ଷା ତାମାନେ ସେତିକିରେ ବର୍ଷାର ନାଁ ଗନ୍ଧି ନାହିଁ, ବହୁତ ଖରା, ଟାଣ ଖରା, ଝାଉ ମାରିଲା ଭଳିଆ ଖରାରେ ବି ସେ ବହୁତ ପରିଶ୍ରମ କରିଛି। ଝାଲ ଝୁଲ ତାମାନେ ବୋହି ଯାଉଥିଲେ ବି ସେ କୌଣସି ଥିରେ ତାମାନେ ଖାତିର ନେଇ କରି ଘଣ୍ଟା ଘଣ୍ଟା ବସିକିରି କରିଛି। ଶ୍ରୀକ୍ଷେତ୍ରରେ ଯେପରି ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଛି, ଠିକ୍ ସେହିପରି ସୃଷ୍ଟିଲେଖା ତିନି ରଥର ନିର୍ମାଣ କାର୍ଯ୍ୟ ସେହିଦିନଠାରୁ ଆରମ୍ଭ କରିଥିଲେ। ଏପରିକି ଆସନ୍ତା ରଥଯାତ୍ରା ଦିନ ଏହି ତିନି ରଥକୁ ନିଜ ଘରୁ ମାଉସୀମା ମନ୍ଦିର ଯାଏ ଟାଣିବେ ବୋଲି କହିଛନ୍ତି ସୃଷ୍ଟିଲେଖା। ସୃଷ୍ଟିଙ୍କ ଏଭଳି ସୃଷ୍ଟି ଆଉ ଏଥିଲାଗି ମିଳିଥିବା ପ୍ରଶଂସାପତ୍ରକୁ ନେଇ ପରିବାରଠାରୁ ନେଇ ଗ୍ରାମବାସୀ ଗୌରବ ଅନୁଭବ କରୁଥିବା ବେଳେ ସମସ୍ତଙ୍କର ଅପେକ୍ଷା ରଥଯାତ୍ରାକୁ। ତାଙ୍କର ଯେ ଉନ୍ନତି କାମଟା ତାଙ୍କର ବର୍ଜ୍ୟବସ୍ତୁରେ ଯାଇକରି ରିସାଇକେଲ କରିକରି ଯେନ୍ ଲଗେଇ ପାରୁଛନ୍ କାମରେ, ଆର୍ଟ କାମରେ, ଇ କଥା ଲାଗିକରି ଆମେ ପହଣ୍ଡି ଗାଁର ସେ ଝିଅଟେ ଅନୁ ବୋଲିକରି ଭାବିକରି ଆମକୁ ବହୁତ ଖୁସି ଲାଗୁଛେ। ଆର୍ ନିଜକେ ତାଙ୍କର ଭାଇ ବୋଲିକରି ବି ମୋତେ ଲୋକନୁ ବା ମୋ ସାଙ୍ଗମାନଙ୍କନୁ ଜାଣିଲେ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଆମେ ଏଥରକେ ଇଏ ରଥମାନଙ୍କୁ ନେଇକରି ଆମର ଗାଁରେ ଯେତେବେଳେ ରଥଯାତ୍ରା ହେବା, ଇଏ ରଥକେ ନେଇକରି ସେନ ବି ଆମେ ଦେଖାମୁ ଆଉ ଯେନ୍ତା ଗୋଟେ ପ୍ରଚାର ପ୍ରସାର ହେଇପାର୍ବା ସବୁଆଡ଼େ ଆର୍ଟିଷ୍ଟର କାମ। ଆଉ ଆକ୍ଚୁଆଲି ଏଇଟା ଗୋଟେ ଭକ୍ତି ମାର୍ଗର କାମ ବି ହେ। ଖାଲି ସେତିକି ନୁହେଁ, ସୃଷ୍ଟିଲେଖା ଏହା ପୂର୍ବରୁ ବର୍ଜ୍ୟବସ୍ତୁରେ ବିଭିନ୍ନ ପ୍ରକାର ଉପକରଣ ପାଇଁ ତିଆରି କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଖ୍ୟାତି ପାଇସାରିଥିବା ବେଳେ ଏବେ ଏଭଳି ତିନିରଥ ତିଆରି କରି ବେଶ ପ୍ରଶଂସା ସାଉଣ୍ଟୁଛନ୍ତି। ବିଜେପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।